ହେଇଯାଉଛି ଅର୍ ନର୍ମାଲ ଲୋକ ବାହାରୁ ହିଁ ତା ପାଇଁ ଆରେଞ୍ଜମେଣ୍ଟ କରାଯାଉଛି, ବାହାରୁ ହିଁ ଜଲ ଚଢ଼େଇକି ୟା କ୍ଷୀର ଚଢ଼େଇକି ଯାହା ବି ଚଢ଼େଇବାର ଅଛି ଚଢ଼େଇକି ସେମାନେ ମର୍ଣ୍ଣିଂ 11 ପର୍ଯ୍ୟନ୍ତ ଆମର ଚ୍ୟାଲେଞ୍ଜ ଏକ୍ସଟ୍ରା ରହିବ। ବିକଜ ସମସ୍ତେ ଭିତରକୁ ଯିବେ, ଭିତରୁ ସେମାନଙ୍କୁ ଜଲ୍ଦି ଜଲ୍ଦି ବାହାର କରିବାର ଅଛି, ସେଇଟା ଆମ ପାଇଁ ଗୋଟେ କ୍ରୁସିଆଲ ଜିନିଷ ରହୁଛି। ଏହା ସାଙ୍ଗରେ ବିଭିନ୍ନ ପ୍ରକାରର ନୀତିକାନ୍ତି ସେହି ସମୟରେ ଚାଲୁଥିବ, କେତେବେଳେ ଭୋଗ ଆସୁଥିବ, କେତେବେଳେ ସବୁ କାମ କରୁଥିବେ, ତ ଆରତୀ ହଉଥିବ, କ'ଣ କ'ଣ ହଉଥିବ, ସେହି ଅନୁସାରେ ସବୁ ଚାଲିଥିବ। ଆମକୁ ଏନସିଓର କରିବାକୁ ପଡ଼ିବ କି ଏକ୍ଜିଟ୍ ଯୋଉ ଆମର ଅଛି, ଏକ୍ଜିଟ୍ ଲୋକ ପ୍ରାୟ ଇଷ୍ଟର୍ନ ଗେଟ୍ରୁ ଯିବେ, ସାଉଥ୍ ସାଇଡ୍ରୁ ବୁଲି ବାଲିକି ପୁରା ଜିଗ୍ଜାଗ୍ ବୁଲିକି ଯୋଉ ଆମର ଭୋଗ ରାସ୍ତା ଅଛି, ଭୋଗ ରାସ୍ତାରୁ ଏଣ୍ଟ୍ରି କରିବେ ଯୋଉ କି ସାଉଥ୍ ସାଇଡ୍ରେ ହିଁ ଅଛି, ତାପରେ ଆଗକୁ ଯାଇକି ଦର୍ଶନ କରିକି ପୁଣି ସାଉଥ୍ ସାଇଡ୍ରୁ ବାହାରିଯିବେ। ପରନ୍ତୁ ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ସେଇ ସାଉଥ୍ ସାଇଡ୍ ଯୋଉଠୁ ବି ଲୋକଙ୍କୁ ଏକ୍ଜିଟ୍ କରିବାର ଅଛି, ସେଠୁ ବି କିଛି ପାସ୍ ହୋଲ୍ଡର ଯାହାକୁ ବିଆଇପି କହୁଛନ୍ତି ସେମାନେ ଆସିକି ଲାଇନ୍ ଅପ୍ ହେଇଯାଇଥିଲେ, ଆଉ ଅବଷ୍ଟ୍ରକ୍ସନ୍ ହେଇଯାଇଥିଲା, କେହି ବାହାରି ପାରୁନଥିଲା, କିଏ ଭିତରକୁ ଯାଇପାରୁନଥିଲା। ସେ ପ୍ରକାର ସିଚୁଏସନ୍ ଆମକୁ ରାଇଜ୍ ହବାକୁ ଦେବା ନାହିଁ। ଆମର ଯେତେ ବି ପାସ୍ ହୋଲ୍ଡର୍ସ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି, ପ୍ରୋଟୋକଲ୍ ଟିମ୍ ଦିଆଯାଇଛି, ସେ ପ୍ରୋଟୋକଲ୍ ବାଲା ତାଙ୍କୁ ନେଇକି ଯିବେ ବୁଲେଇକି ଆମର ନର୍ଥ ସାଇଡ୍ରେ ଗୋଟେ ଜାଲି ଗେଟ୍ ଯାହାକୁ କହୁଛନ୍ତି, ସେ ଜାଲି ଗେଟ୍ରୁ ଏଣ୍ଟ୍ରି କରିବେ, ଆଉ ସେଠୁ ଏଣ୍ଟ୍ରି ହବାର ଅଛି। ସମସ୍ତଙ୍କ ସାଙ୍ଗରେ ହମ୍ବଲ ରହିବାର ଅଛି, ବହୁତ ଲୋକ ଥିବେ ଯୋଉ କି ବୁଢା ଥିବେ, ବହୁତ କଷ୍ଟରେ ଆସିଥିବେ, ସେମାନେ ଚାହିଁବେ ଆମେ ଆଉ ଟିକେ ଟାଇମ୍ ଲଗେଇବୁ, ତ ସେମାନଙ୍କ ସାଙ୍ଗରେ ଇମୋସନାଲ କମ୍ପାସନ୍ ବନେଇକି ଆମକୁ ଏଇଟା ଚଲାଇବାକୁ ପଡ଼ିବ। ତାପରେ 11 ବେଳେ ଯେତେବେଳେ ଗର୍ଭଗୃହ ବନ୍ଦ ହେଇଯିବ, ନର୍ମାଲ ଆମର ଦର୍ଶନ ଚାଲୁଥିବ, ଲୋକ ଦର୍ଶନ କରି କରିକି ଯାଉଥିବେ, ଏହି ଭିତରେ ଭିଆଇପିସ୍ ବି ଆସୁଥିବେ, ଭିଆଇପି ମାନେ ବି ଆସିକି ଦର୍ଶନ ପ୍ରସନ୍ କରିକି ସମସ୍ତେ ଯାଉଥିବେ। ସନ୍ଧ୍ୟା ସମୟ ଯେତେବେଳେ ଆସିବ ସମସ୍ତେ ଦୀପ ଲଗାଉଛନ୍ତି, ଦୀପ ଭିତରେ ଯାଇକି ଆଗେ ଲୋକ ଲଗାଇବେ, ଦୀପ ଲଗାଇକି ସେଠି ବସିବେ ଆଉ ଅପେକ୍ଷା କରିବେ ମହାଦୀପ କେବେ ଉଠିବ। ଆଉ ଏଠି ବି ପୁରା ଲାଇନ୍ ଅପ୍ ହେଇଯାଇଥିବେ, ଯେଉଁମାନେ କି ବି ଭିତରକୁ ପଶିବାକୁ ଚେଷ୍ଟା କରିବେ, ଭିତରେ ଜାଗା ହେଇନଥିବ, ପୁରା କଞ୍ଜେଷ୍ଟେଡ୍ ହେଇଯାଇଥିବ, ତ ଆମକୁ ସେହି ସମୟରେ ଡିସିଜନ୍ ନେବାକୁ ପଡ଼ିବ କି ଏବେ ଆଉ ଆମେ ଡୋର୍କୁ ଗେଟ୍କୁ ବନ୍ଦ କରିଦେବା, ଇଏ କଣ୍ଟ୍ରୋଲ୍ କରିଦେବା, ଆଉ କେହି ଭିତରକୁ ଯାଇପାରିବନି। ସେହି ସମୟରେ ଆମର ଏ ଯେଉଁ ସିଂହଦ୍ୱାର ଅଛି, ସିଂହଦ୍ୱାରରେ ଏକ୍ସଟ୍ରିମ୍ ପ୍ରେସର୍ ପଡ଼ିବ, ସେହି ସମୟରେ ଯେଉଁ ବି ଗେଟ୍ ଇନ୍ଚାର୍ଜ ଯେଉଁ ଅଛନ୍ତି, ସିନିୟର୍ ଅଫିସର ଯେଉଁ ଅଛନ୍ତି, ସମସ୍ତଙ୍କୁ ଆସିକି ଏଠି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।